ହାଏ ସାଙ୍ଗମାନେ, ଲାଇଫ୍ ଅଫ୍ କୁନି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଟନ୍ ତିଆରି କରିବା। ମଟନ୍ ପାଇଁ ପ୍ରଥମେ ମୁଁ ନେଇଛି ଚାରିଟା ବଡ଼ ବଡ଼ ସାଇଜ୍ର ଆଳୁ, ତାକୁ ଭାଜିଦେଲି। ଭାଜିକି କାଢ଼ିଦେବା। ଆଉ ଏଇ ମଟନ୍ଟାକୁ ଆମେ କଢ଼େଇରେ ବନାଉଛୁ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ନେଇଛି ଚାରିଟା, ଆଉ ପିଆଜ 2ଟା ବାଟି ଦେଇଛି। 2ଟା ପିଆଜକୁ ପୁରା ଚୁନ ଚୁନ କରିକି କାଟି ଦେଇଛି। 750 ନେଇଛୁ ଆମେ ମଟନ୍। ତ ତା ଦେହରେ ଅଦା, ରସୁଣ, ଟମାଟୋ ଗୋଟେ ବାଟି ଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଟମାଟୋ ଯଦି ନେଇ ନ ପାରିବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଭଲ ଭାବରେ ମସଲାକୁ ପେଶି ଦେଲୁ କଢ଼େଇରେ। ସେଇ କଢ଼େଇରେ ଆମେ ପକାଇଲେ ତେଜପତ୍ର ଆଉ ପିଆଜ। ଭଲ ଭାବରେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲେ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ସେ ପେଷ୍ଟଟା ଆମେ ଦେବା। ଆଉ ଏଇ ମସଲାକୁ ଆମେ 50% କଷିବା, ତ ଭଲ ଭାବରେ କଷିବା। ଏଇଠି ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ଭଲ ଭାବରେ କଷି ହେଇସାରିବ, ଟିକେ ମସଲାରୁ ପାଣି ଅଂଶଟା ମରିଯିବ। ଏଇଟା ଆମେ କଢ଼େଇରେ ବନାଉଛୁ, ଯେମିତିକି ହଷ୍ଟେଲ ପିଲାମାନେ ବି ସୁଦ୍ଧା, ତାଙ୍କ ପାଖରେ ତ ପ୍ରେସର୍ କୁକର୍ ନଥାଏ, ତ କଢ଼େଇରେ ବନେଇକି ଆରାମରେ ଖାଇପାରିବେ। ଟିକେ ବେଶୀ ସମୟ ଲାଗିବ, କିନ୍ତୁ ଟେଷ୍ଟ ଭଲ ଲାଗିବ। ଏଇଠି ଦେଖନ୍ତୁ, ଚର୍ବି ସହିତ ମଟନ୍ ଆମେ ଏଇଠି ପକାଇଦେବା ମଟନ୍କୁ। ତାପରେ ଭଲ ଭାବରେ କଷିବା। ଦେଖନ୍ତୁ, ମଟନ୍ରୁ ପାଣି ମରିକି ଶୁଖିଗଲା। ତାପରେ ଏଇଠି ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା, ଆଉ ଏଇଟା ହେଉଛି ମଟନ୍ ମସଲା, ଏସବୁ ପକାଇଦେବା। ପକାଇକି ଭଲ ଭାବରେ ପୁରା କଷିବେ। ମଟନ୍ରୁ ପାଣି ବାହାରିକି ଶୁଖିଗଲା। ତାପରେ ଆଉ ଟିକେ ଗରମ ପାଣି ଦେଇ ଦେଇକି କଷୁଥିବେ। ଯଦି ତଳୁ ଲାଖିଗଲା, ତ ଆଉ ଟିକେ ଗରମ ପାଣି, ମୁଁ ସେପଟେ ବସିଥିଲି, ଗରମ ପାଣି ଦେଇ ଦେଇକି ଭଲ ଭାବରେ କଷିବେ। ତାପରେ ଏଇଠି ଭଲ ଭାବରେ କଷିଗଲା, ତ ମୁଁ ଆଳୁ ଯେଉଁ ଛାଣିକି ରଖିଥିଲି, ଆଳୁକୁ ପକାଇଦେଲି। ଆଳୁ ପକାଇକି ଆଉ ଟିକେ କଷିବେ, ଯେମିତି ଆଳୁ ଭିତରକୁ ବି ମସଲା ଯିବ। ଏଠି ଆମର 50% ମଟନ୍ ସିଝିଗଲାଣି। ତ କଷି କଷିକି ତାପରେ ଆମେ ଏଇଠି ଗରମ ପାଣି ପକାଇଦେଲେ। ଗରମ ପାଣି ପକାଇଦେଲି, ଆଉ ଟିକେ ରଖିଥିଲି ମଟନ୍ ମସଲା ପକାଇଦେଲି। ଦେଖନ୍ତୁ, ଏବେ ମଟନ୍ ପୁରା ଆମର ରେଡ଼ି। ଚାଲନ୍ତୁ ବାଢ଼ିବା ଆଉ ଖାଇବା ପାଇଁ ଦେବା। ଆପଣମାନେ ବି ଯଦି ଏଇଭଳିଆ ମଟନ୍ ରୋଷେଇ କରନ୍ତୁ କଢ଼େଇରେ, ଯେଉଁମାନଙ୍କ ପାଖରେ ପ୍ରେସର୍ କୁକର୍ ନାହିଁ, ହଷ୍ଟେଲରେ ରହୁଛନ୍ତି, ଏଇଭଳିଆ ବହୁତ ସହଜ ଉପାୟରେ ଅଳ୍ପ ମସଲାରେ କରିପାରିକି ଆପଣମାନେ ଖାଇପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇଫ୍ ଅଫ୍ କୁନି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ରହିଲି, ବାଏ।